ସକାଳେ ଏଇ ଯୋଉ ହାଡ଼ ଭଙ୍ଗା ଶୀତ ପଡୁଛି ତା ଭିତରେ କିଛି ବି କରିବା ପାଇଁ ଇଚ୍ଛା ହଉନି। ଏମିତି ତ ଉଠିବା ପାଇଁ ହିଁ ଇଚ୍ଛା ହଉନି। ତା ଭିତରେ ସ୍ୱାମୀଙ୍କର ଏପଟେ ସକାଳୁ ସକାଳୁ ଖାଇବାରେ ଚିନ୍ତା ପଡିଲାନି। ସେପଟେ ଜଲ୍ଦି ଜଲ୍ଦି କର ଖାଇବା, ଖାଇକିନା ସେ ଯିବେ। ତାପରେ ଆଉ ଗୋଟେ ସମସ୍ୟା ଆମ ଘରେ ଏବେ ଲାଗି ରହିଛି, ବ୍ରଶ ମିଳୁଛି ତ କୋଲଗେଟ ମିଳୁନି, କୋଲଗେଟ ମିଳୁଛି ତ ବ୍ରଶ ମିଳୁନି। କାହିଁକି ନା ମୋ ପୁଅ ଯାହା ଭିତରୁ ଗୋଟିଏ ହେଲେ ହଜେଇ ଦଉଛି। ତାପରେ ତାଙ୍କର ଆଜି ଫରମାଇଶ ଥିଲା ସକାଳେ ପଖାଳ ଖାଇବେ, କାହିଁକି ନା ଆଜି ତାଙ୍କ ଶାଳୀ ବି ଛୁଟିରେ ଥିଲେ। ସେଥିପାଇଁ ସିଏ ବି ଘରକୁ ଆସିଥିଲା ଆଜି। ତାଙ୍କ ଫରମାଇଶରେ ଏଠି ଟମାଟୋ ଝୋଳା, ଆଳୁ ପୋଡା, ଶାଗ, ଫୁଲକୋବି କଷା ଏମିତି କରି ଶାଳୀ ଭିଣୀ ବସି ପଡିଥିଲେ। କିନ୍ତୁ ତା ଭିତରେ ମୁଁ ଗୋଟେ ସ୍ପେଶାଲ ପାଗ ବନେଇଥିଲି ଯେ ଲେମ୍ବୁ ପିଆଜ ଦଳା, ସେଇଟା ମୋର ତ ସବୁବେଳେ ଫେବରେଟ। ତାପରେ ମୋ ପୁଅ ଏଠି ବସି ପଡିଛି ତା ମାଉସୀ ସାଙ୍ଗରେ ଏଠି ସ୍କିନ୍ କେୟାର କରିବା ପାଇଁ। ତା ଉଠ ଫୁଠ ଫାଟିଗଲାଣି ଏଠି ଲଗେଇ ସାରିଲା ପରେ। ତାପରେ ସନ୍ଧ୍ୟାରେ ସ୍ୱାମୀଙ୍କର ଫରମାଇଶ ଥିଲା ଆଜି ଟିକେ ପିଠା କରିବ। ଯେତେ ଯାହା ହେଲେ ବି अच्छा। ପତି ଦେବତା କହିଛନ୍ତି ତାଙ୍କ କଥାକୁ ତ ଅମାନ୍ୟ କରିବାଟା ହିଁ ମାନେ ଅସମ୍ଭବ। ସେଥିପାଇଁ ତାଙ୍କ କଥା ମାନେ ଯେହେତୁ ସେ ଚିନି ଖାଆନ୍ତିନି ଗୁଡରେ, ମୁଁ ଚାଲିଲି ପିଠାଟିକୁ ବନେଇବା ପାଇଁ। ଆଗରୁ ଥରେ ୟୁଟ୍ୟୁବ ଦେଖିକିନା ଏ ପିଠାଟି ବନେଇଥିଲି। ସବୁ ତ ସେ ବି ୟୁଟ୍ୟୁବର ନାଟ। ପିଠାଟି ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ଭିଡିଓଟି ଭଲ ଲାଗିଲା ଆପଣ ମାନେ ସବସ୍କ୍ରାଇବ କରିବେ।